ହ୍ୟାଲୋ, କିଏ ଟୁଙ୍ଗୁରୁ କହୁଥିଲେ? ମାନେ ଆଲୋକ ଭଳ, ଆଉ କ'ଣ ବର୍ଷା କତିକି ଫୋନ୍ କରିଥିଲେ? ଆଉ ସେ ବର୍ଷା କ'ଣ କହିଲା? କ'ଣ ହାତ ଫାତ କାଟି କୁଟା ଦେଇଛି ନା କ'ଣ? ନା ମ କଲ୍ କରିଛ, ଆଉ କହୁଛ କଲ୍ କରିନି? ସତ କଥା କହୁନ, ମୁଁ କ'ଣ କାହାକୁ କହିଦେଉଛି? ଆଉ ତୁ ଦାକାର କରିବି ଭଲ ହେବ ନା ଏଇଖିଣା? ତୁମେ କହିନି ଭଲ ଲାଗୁନି, ଆଜ୍ଞା ଏଇଖିଣା ତୁ ଦାକାର କହିବି ଭଲ ହେବ? ତୁ କେତେ ଦରକାର କିଏ ତୋର? ଗୋଟେ ବାହାରିଲୁ ନା କ'ଣ କହୁଥିଲୁ? ତୋ ବାପା ବାହାର କରିଦେଲା, ପୁଣି କ'ଣ ତା ପଛରେ ପଡ଼ିଛୁ? ତୁ ତ କହୁଥିଲୁ ମୁଁ ସତିକି ହିଁ ସିରିଆ, ମୁଁ ଖାଏନି କେବେ ଅରୁଆ, ଆଉ ପୁଣି ଏବେ କ'ଣ ଅରୁଆ ଖାଉଛୁ, ପେଟ କ'ଣ ବିନ୍ଧୁଛି କହୁଛୁ? ପରମ ଆଜ୍ଞା ତୁମକୁ ଦେଖୁଛି ନା ଆଜ୍ଞା କହିଲା, ମୁଁ ଗୋଟା ପୁଣି ଧୁଆ ତୁଳସୀ, ମୁଁ କାହିଁ କଲ୍ କରିମି? ସିଏ ମୋ ଠାରୁ ବଡ଼, ମୋର କ'ଣ ଅଧିକ ପଇସା ଅଛି କି? ଆଉ ଏଇକ୍ଷିଣା କାହା ସହିତ ଗପୁଛୁ? ହଇରେ ମା ଆଜ୍ଞା ରାଣ୍ଡୁଆ ହେଲା, ଲୋକଙ୍କୁ ଏଠି ଭକୁଆ ବନଉଛୁ ନା? ଯଦି ତୋ ଭଉଣୀ ସହିତ ଏମିତି କିଏ ଖେଳ କରିଥାନ୍ତା, ତୋ ଗଲୁ ମରିଯାଇଥାନ୍ତା ନା? ଶଳା ସେ ଶଳା, ଖେଚିଡ଼ି ମାଇକିନାକୁ ବି ଲାଜ ନାହିଁ, ସେ ଗଲେଇ ତାର ଗଲୁ ଦେଲା, ସିଏ ଆସିକି ତତେ ଦେଖେଇଲା, ତୁ ବି ମା ଆଜ୍ଞା ଏଡ଼େ ବଡ଼ ରାଣ୍ଡୁଆ, ସବୁ କରିକୁରା ଦେଇକି ଆସିକି କହୁଛୁ ମୁଁ ଧୁଆ ତୁଳୁଛି ହେଁ? ମା ଆଜ୍ଞା ଶଳା, ପୁରା ଓଡ଼ିଶାଟାକୁ ବଦନାମ କରିସାରିଲଣି, ଆଉ ତମ ନାଁରେ ଗୀତ ବାହାର କରିବେନି, ଆଉ କ'ଣ କରିବେ? ତୁ ବେଦି ସତୀ ଯାହା, ସେ ମା ଆଜ୍ଞା ସତିଆ ତା'ଠାରୁ ଆହୁରି, ଆଉ ଦୁଇ ଜଣ ଶଳା ପକ୍କା ଚରିତ୍ରହୀନା, ତୁ ବେଶିଆ ଘୋଡ଼ା ଆଜ୍ଞା ହିଁ, ସିଏ ହେଉଛି ମା ଆଜ୍ଞା ପରମ ମା ଆଜ୍ଞା।